ଦେଖିଲେ ତ ଲାଗିଛି ବିଜେଡ଼ିର ଲମ୍ବା ହୋର୍ଡିଂ ଓ ପୋଷ୍ଟର, ଯାହା ପାଇଁ ବ୍ୟବହାର ହେଉଛି ସରକାରୀ ଗାଡ଼ି। ଜିଲ୍ଲାକୁ ଆସିଲେ ଦଳକୁ ମଜବୁତ ପାଇଁ ସମୀକ୍ଷା ବୈଠକ ମଧ୍ୟ କଲେ, କିନ୍ତୁ ବୈଠକ ପୂର୍ବର ପ୍ରସ୍ତୁତି କିଭଳି ଥିଲା ଆଉଥରେ ନଜର ପକାନ୍ତୁ। ଦଳ ସରକାରରେ ରହିଥିବାରୁ ଦଳୀୟ କାର୍ଯ୍ୟରେ ବ୍ୟବହାର ହେଉଛି ସରକାରୀ ଗାଡ଼ି, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ବୈଠକ ପାଇଁ ଜିଲ୍ଲାକୁ ଆସିଥିଲେ ବିଜେଡ଼ି ଦଳର ତିନି ହେଭିୱେଟ୍ ନେତା। ନେତାଙ୍କୁ ସ୍ୱାଗତ କରିବା ପାଇଁ ସହରରେ ଲାଗିଥିଲା ଦଳୀୟ ପୋଷ୍ଟର, ସାଙ୍ଗକୁ ସ୍ୱାଗତମ ବୋର୍ଡ, କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଷ୍ଟର ଲଗାଇଛି ମ୍ୟୁନିସିପାଲିଟିର ସ୍କାଇଜ୍ୟାକ୍ ଗାଡ଼ି, ଯାହାକି ସହରର ଷ୍ଟ୍ରିଟ୍ ଲାଇଟ୍ ଏବଂ ହାଇମାଷ୍ଟ ଲାଇଟ୍ଗୁଡ଼ିକର ମରାମତି ଓ ନୂତନ ଲାଇଟ୍ ସଂଯୋଗ ପାଇଁ ବ୍ୟବହାର ହୋଇଥାଏ, କିନ୍ତୁ ଲାଇଟ୍ ବଦଳରେ ବର୍ତ୍ତମାନ ଲଗାଯାଉଛି ବିଜେଡ଼ି ପୋଷ୍ଟର। ଯେତେବେଳକୁ ଷ୍ଟ୍ରିଟ୍ ଲାଇଟ୍ ଯାକ ଜଳ ମାନେ ଲାଗୁନାହିଁ ବୋଲି କମ୍ପ୍ଲେନ୍ ହେଲେ, ମାଲକାନଗିରି ପୌର ପରିଷଦର ଗାଡ଼ି ଖରାପ ବୋଲି କହୁଛନ୍ତି, କିନ୍ତୁ ମାନେ ଏତେ ବଡ଼ ଆଶ୍ଚର୍ଯ୍ୟ ଗତକାଲି ହେଲୁ ଆମେ। ଗତକାଲି ବିଜେଡ଼ିର ତାଙ୍କର କର୍ମୀ ସମ୍ମିଳନୀ ଥିଲା, ସେଠି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ଆଉ ତାଙ୍କର ରାଜ୍ୟ ସାଧାରଣ ସମ୍ପାଦକ ବି ଆସିଥିଲେ। ସେଇଥିପାଇଁ ତାଙ୍କର ପୋଷ୍ଟର ଲଗାଇବା ପାଇଁ ପୌର ପରିଷଦର ଗାଡ଼ି ଯାଇକି ସେ ପୋଷ୍ଟର ଲଗାଇବାକୁ ଲାଗିଲା, ହେଲେ ଏଥିରେ ସାଧାରଣ ପବ୍ଲିକରେ ଏପଟେ ଚାଞ୍ଚଲ୍ୟକର ମାନେ ପ୍ରଶ୍ନବାଚୀ ତାଙ୍କ ମନରେ ପଳାଇ ଆସିଲା। ପୌର ପରିଷଦ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଲାଇଟ୍ଗୁଡ଼ିକ ବହୁଦିନରୁ ବନ୍ଦ ହୋଇ ପଡ଼ି ରହିଛି। ଗଳିକନ୍ଦିରେ ଲାଇଟ୍ ଖରାପ ହେଲେ ଲୋକେ ଅଭିଯୋଗ କରିବା ସତ୍ତ୍ୱେ ସ୍କାଇଜ୍ୟାକ୍ ଗାଡ଼ି ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ସେହି ଗାଡ଼ି ଏକ ଦଳୀୟ ପ୍ରଚାରରେ କିଭଳି ବ୍ୟବହାର କରାଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ସ୍କାଇଜ୍ୟାକ୍ ଗାଡ଼ି ଦଳୀୟ କାମରେ ଲାଗିଥିବା ବିଷୟରେ କିଛି ଜାଣିନଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ସରକାରୀ ଜିନିଷକୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରିବା ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ନେତା ରାମପ୍ରସାଦ ପଟ୍ଟନାୟକ। ସେଟା ମୁଁ ନୋଟିସ୍ କରିନଥିଲି, ମୁଁ ସେଇଦିନ ପୁରା କମ୍ପ୍ଲିଟଲି ଅଫିସ୍କୁ ଆସିନଥିଲି, ସେ କାମରେ ଅଲଗା କାମରେ ବ୍ୟସ୍ତ ଥିଲି ଆଉ ମୁଁ ସେ ଗାଡ଼ିଟାକୁ ଏ କାମରେ ମୁଁ ବିଲକୁଲ ଇଏ କରୁନଥିଲି, ଆଲୋ ପରମିଶନ ଦେଇନଥିଲି। ଯଦି ମୋର ନୋଟିସ୍ ବାହାରୁ ଏ କାମ କରାହେଇଛି, ମୁଁ ଜରୁର ଆକ୍ସନ୍ ନେବି ଏଗେନଷ୍ଟ। ଗୋଟିଏ ଦଳର ନିଜସ୍ୱ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର ଗାଡ଼ି ଏବଂ କର୍ମଚାରୀ କିପରି ବ୍ୟବହୃତ କରାଗଲା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର କେମିତି ଏହାକୁ ଆଲାଉ କଲେ ତାହା ପ୍ରଶ୍ନବାଚୀ। ଜିଲ୍ଲାପାଳ ନିଜେ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନକ୍ୱାରି ହେଇନି କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରାଯିବା ଅତି ନିନ୍ଦନୀୟ ବିଷୟ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ। ଏ କଥାକୁ ଦଳ କେତେ ଦୂର ଗ୍ରହଣ କରିବ ତାହା ତ ସମୟ କହିବ, କିନ୍ତୁ ଏ ଦୃଶ୍ୟ କହୁଛି ଯଦି ଏଭଳି ଚାଲେ ତେବେ ଆଗାମୀ ଦିନରେ ନେତାଙ୍କ ପାଇଁ ପ୍ରଶାସନିକ ବାବୁ ବି ପ୍ରଚାରରେ ବୁଲିବା ଆରମ୍ଭ କରିଦେବେ। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।